जान, ओ आई लव यू डैडी। तू मासूम, तू शैतान, बट यू लव मी डैडी। ଏହି ଗୀତ ଗାଇବାର ଏକ କାରଣ ରହିଛି। ମାଆମାନେ ନିଜ ପିଲାଙ୍କୁ ଭଲ ପାଇବା ଏ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ବାପାମାନେ ମଧ୍ୟ ନିଜ ପିଲାମାନଙ୍କୁ ବହୁତ ଭଲ ପାଇଥାନ୍ତି, କିନ୍ତୁ କେବେ ପ୍ରକାଶ କରିପାରନ୍ତିନି। ତେବେ ସେ ସାଧାରଣ ଲୋକ ହୁଅନ୍ତୁ କି କ୍ରିକେଟର ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଏହା ସମାନ। ଆଜି ଆମେ କହୁଛୁ ଭାରତୀୟ କ୍ରିକେଟ ଦଳର ଷ୍ଟାର ଖେଳାଳି ଶିଖର ଧୱନଙ୍କ କଥା, ଯିଏ ତାଙ୍କ ପୁଅକୁ ବହୁତ ମିସ୍ କରି ଭିଡିଓ କଲ୍ରେ କଥା ହୋଇଛନ୍ତି, ଆଉ ପୁଅକୁ ମିସ୍ କରୁଛନ୍ତି ବୋଲି କହିଛନ୍ତି। ଆଉ ଏହି କଲ୍ରେ ତାଙ୍କ ପୁଅ ଧାୱନଙ୍କୁ କହିଛନ୍ତି, କାନ୍ଦନି ପାପା, ଆଇ ମିସ୍ ୟୁ ଆଣ୍ଡ ଆଇ ଲଭ୍ ୟୁ ଅଲୱେଜ୍। ତେବେ ଏହି ଫଟୋ ଏବେ ଇନ୍ଷ୍ଟାରେ ଭାଇରାଲ ହେବାରେ ଲାଗିଛି। ପୁଅ ସହିତ ଭିଡିଓ କଲ୍ ମାଧ୍ୟମରେ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଛି। ଏହି ଫଟୋକୁ ଜଣେ ଏକ୍ସ ୟୁଜର୍ସ ତାଙ୍କ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଫଟୋ ସେୟାର କରି ସେ ଲେଖିଛନ୍ତି, ଶିଖର ଧୱନ ତାଙ୍କ ପୁଅ ଜୋରାଭରଙ୍କ ସହିତ ଭିଡିଓ କଲ୍ରେ କଥାବାର୍ତ୍ତା କରୁଛନ୍ତି। ତେବେ ଫଟୋକୁ ଦେଖି ଅନେକ ଲୋକ ଭିନ୍ନ ଭିନ୍ନ କମେଣ୍ଟ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଫଟୋଟିକୁ ଦେଖିବା ପରେ ଖୁବ୍ କଷ୍ଟ ଲାଗୁଛି, ପୁଅକୁ ଭେଟି ନପାରି ଜଣେ ବାପା କେତେ ଦୁଃଖ ଅନୁଭବ କରୁନଥିବେ। ସେହିଭଳି ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ଶିଖର ଧୱନଙ୍କ କାହାଣୀ ଅତ୍ୟନ୍ତ ଇମୋସନାଲ ଅଟେ, ଏପରି କାହା ସହିତ ହେବା ଉଚିତ ନୁହେଁ। ଭାରତୀୟ ଦଳରେ ଜଣେ ବହୁତ ଭଲ ଖେଳାଳି ଥିଲେ ଧୱନ, କିନ୍ତୁ ଜଣେ ଖେଳାଳି ହୋଇଥିବାରୁ ସେ ତାଙ୍କ ପର୍ସନାଲ ଲାଇଫକୁ କାହା ପାଖରେ ସେୟାର କରିପାରିନାହାନ୍ତି। ଆଇସା ମୁଖାର୍ଜୀ ତାଙ୍କୁ ତାଙ୍କ ପୁଅଠାରୁ ଦୂରରେ ରଖୁଥିଲେ, ବହୁତ ନିର୍ଯାତନା ମଧ୍ୟ ଦେଉଥିଲେ। 11 ବର୍ଷ ପରେ ଧୱନ ତାଙ୍କ ପତ୍ନୀ ଆଇସା ମୁଖାର୍ଜୀଙ୍କ ଠାରୁ ଅଲଗା ହୋଇଛନ୍ତି। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ବିସିସିଆଇ ଏବଂ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କ ପର୍ସନାଲ ମ୍ୟାଟରକୁ ଦୂରରେ ରଖି ତାଙ୍କୁ ମ୍ୟାଚ୍ରେ ଖେଳିବାକୁ ଚାନ୍ସ ଦେବା ଦରକାର। ଶିଖର ଧୱନଙ୍କର ତାଙ୍କ ପତ୍ନୀଙ୍କ ସହ ଛାଡ଼ପତ୍ର ହୋଇସାରିଛି। ନିକଟରେ ଦିଲ୍ଲୀର ଫ୍ୟାମିଲି କୋର୍ଟ କ୍ରିକେଟର ଶିଖର ଧୱନ ଓ ତାଙ୍କ ପତ୍ନୀ ଆଇସା ମୁଖାର୍ଜୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। ପୁଅକୁ ସେ ଦେଖା କରିପାରିବେ ବୋଲି କୋର୍ଟ କହିଛନ୍ତି। ଧୱନଙ୍କ ସପକ୍ଷରେ ଯେତେବେଳେ କୋର୍ଟ ନିଷ୍ପତ୍ତି ନେଲା ସେତେବେଳେ ସେ ବହୁତ ଖୁସି ହୋଇଯାଇଥିଲେ, ଆଉ କହିଥିଲେ, ଶେଷରେ ମୋ ଭଲ ପାଇବା ହିଁ ଜିତିଗଲା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।